ଆଜିର ଭିଡ଼ିଓ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ସଂସ୍ପର୍ଶ ବଳ ବିଷୟରେ ପଢ଼ିବା। ତେବେ ଏ ସଂସ୍ପର୍ଶ ବଳ କ'ଣ? ପ୍ରଥମେ ଆମେ ଜାଣିବା ଏ ସଂସ୍ପର୍ଶ ବଳ କ'ଣ। ତେବେ ଯେଉଁ ବଳ ପ୍ରୟୋଗ କଲାବେଳେ ଆମ ଶରୀର ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଛୁଇଁ ବା ସ୍ପର୍ଶ କରି ବଳ ପ୍ରୟୋଗ କରିଥାଏ, ତାକୁ ଆମେ ସଂସ୍ପର୍ଶ ବଳ ବୋଲି କହୁ। ମାନେ ବସ୍ତୁକୁ ଆମେ ଛୁଇଁବା, ସିଧାସଳଖ ଆମ ହାତରେ ଛୁଇଁପାରୁ ବା ଅନ୍ୟ କାହା ସାହାଯ୍ୟରେ ହାତ ଦ୍ୱାରା ଛୁଇଁପାରୁ, ଏଇଟା ହେଉଛି ସଂସ୍ପର୍ଶ ବଳ। ଯେମିତିକି ଉଦାହରଣ ଦେବା, ବହି ଥାକରୁ ବହିଟିଏ କାଢ଼ିବା। ଏଠି କାଢ଼ିଲା ବେଳେ ଆମେ ବହିକୁ ହାତରେ ଛୁଇଁକି ଟାଣୁଛେ। ସେମିତି ବାଲ୍ଟିରେ ପାଣି କାଢ଼ିଲା ବେଳେ, କୂଅରୁ ପାଣି କାଢ଼ିଲା ବେଳେ ଆମେ ବାଲ୍ଟିକୁ ସିଧାସଳଖ ଧରିନେ, କିନ୍ତୁ ଦଉଡ଼ି ସାହାଯ୍ୟରେ ଧରିଛେ, ତେଣୁ ପରୋକ୍ଷରେ ଆମେ ଛୁଉଁଛେ। ସେମିତି ବେଲଜାର ସାହାଯ୍ୟରେ ଆମେ ଯେତେବେଳେ ବେଲଚା ସାହାଯ୍ୟରେ ଆମେ ମାଟି ଖୋଳୁଛେ, ତ ବେଲଚା ସାହାଯ୍ୟରେ ଯେତେବେଳେ ଆମେ ମାଟି ଖୋଳୁଛେ, ସେମିତି ବେଲଚାକୁ ଧରିକିରି ଆମେ ମାଟି ଖୋଳୁଛେ, ଏଠି ମଧ୍ୟ ଆମେ ସଂସ୍ପର୍ଶ ବଳ ପ୍ରୟୋଗ କରୁଛେ। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ଦେବା, ଆମେ ଯେତେବେଳେ ଶାବଳରେ ଗାତ ଖୋଳୁଛେ, ଆମେ ଶାବଳକୁ ଧରି ମାଟି ଖୋଳୁଛେ। ତେଣୁ ଏସବୁ ହେଲା ଆମର ସଂସ୍ପର୍ଶ ବଳର ଉଦାହରଣ। ତେବେ ଆମେ ସଂସ୍ପର୍ଶ ବଳକୁ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟିଏ ହେଉଛି ମାଂସପେଶୀୟ ବଳ, ଅନ୍ୟଟି ଘର୍ଷଣ ବଳ। ପ୍ରଥମେ ଆମେ ମାଂସପେଶୀୟ ବଳ ବିଷୟରେ ଆଲୋଚନା କରିବା। ତ ମାଂସପେଶୀୟ ବଳ କ'ଣ? ଯେଉଁ ବଳ ପ୍ରୟୋଗ କଲାବେଳେ ଆମ ଶରୀରର ମାଂସପେଶୀ କାର୍ଯ୍ୟ କରିଥାଏ, ତାକୁ ଆମେ ମାଂସପେଶୀୟ ବଳ ବୋଲି କହୁ। ଆମ ଶରୀରରେ ମାଂସପେଶୀ ବିଭିନ୍ନ ସ୍ଥାନରେ ଅଛି। ଆମ ହାତରେ ମାଂସପେଶୀ ଅଛି ବା ଆମର ଗୋଡ଼ରେ ମାଂସପେଶୀ ଅଛି। ଏଇ ମାଂସପେଶୀର ପ୍ରୟୋଗ ଦ୍ୱାରା ଯେଉଁ କାର୍ଯ୍ୟ ସବୁ ହୁଏ, ତାକୁ ଆମେ ମାଂସପେଶୀୟ ବଳ ବୋଲି କହୁ। ତେବେ ମାଂସପେଶୀୟ ବଳ କ'ଣ ସବୁ, ତାର ଆମେ ଉଦାହରଣ ଦେବା। ଯେମିତିକି ଆମେ ଦୌଡ଼ିଲା ବେଳେ ଆମର ଗୋଡ଼ର ମାଂସପେଶୀ କାର୍ଯ୍ୟ କରୁଛି, ହାତର ମାଂସପେଶୀ ମଧ୍ୟ କାର୍ଯ୍ୟ କରୁଛି। ସେମିତି ଖେଳିଲା ବେଳେ, ବ୍ୟାୟାମ କଲାବେଳେ ଆମର ହାତ ଗୋଡ଼ ଉଭୟର ମାଂସପେଶୀ କାମ କରୁଛି। ପାଣିରେ ପହଁରିଲା ବେଳେ ଆମର ଗୋଡ଼ର ମାଂସପେଶୀ, ତା ସହିତ ହାତର ମାଂସପେଶୀ ମଧ୍ୟ କାର୍ଯ୍ୟ କରୁଛି। ସେମିତି ଆମେ ଯେତେବେଳେ ସାଇକେଲ ଚଲାଉଛେ, ସେଠି ଆମର ମାଂସପେଶୀ କାର୍ଯ୍ୟ କରୁଛି। ଗାତ ଖୋଳିଲା ବେଳେ ମଧ୍ୟ ଆମର ମାଂସପେଶୀ କାର୍ଯ୍ୟ କରୁଛି। ଆମେ ଯେତେବେଳେ ବହି ତଳୁ ଉଠଉଛେ, ତଳେ ଥୁଆ ହେଇଛି, ବହିଟାକୁ ତଳୁ ଉଠଉଛେ, ବହି ଥାକଟିଏ ଧରି ତଳୁ ଉଠଉଛେ, ସେତେବେଳେ ଆମର ହାତର ମାଂସପେଶୀ କାର୍ଯ୍ୟ କରୁଛି। ସେମିତି ଯେତେବେଳେ ଆମେ ଫୁଟବଲକୁ ଗୋଡ଼ରେ ମାରୁଛେ, ସେତେବେଳେ ଆମର ଗୋଡ଼ର ମାଂସପେଶୀ କାର୍ଯ୍ୟ କରୁଛି। ଠିକ୍ ସେମିତି ପଶୁମାନେ ମଧ୍ୟ ମାଂସପେଶୀ ସାହାଯ୍ୟରେ ତାଙ୍କର ଭାରବାହୀ କାର୍ଯ୍ୟ ହୋଇଥାନ୍ତି। ଯେମିତି ବଳଦ ଗାଡ଼ି, ବଳଦ ଶଗଡ଼ ଟାଣୁଛି, ସେଠି ତା'ର ମାଂସପେଶୀ କାର୍ଯ୍ୟ କରିଥାଏ। ତେଣୁ ଏସବୁ ଆମର ବିଭିନ୍ନ ମାଂସପେଶୀୟ ବଳର କାର୍ଯ୍ୟର ଆମେ ଉଦାହରଣ ଦେଲେ। ଏହାପରେ ଆମେ ଯିବା ଘର୍ଷଣ ବଳ। ତାହେଲେ ଘର୍ଷଣ ବଳ, ଆମେ ସଂସ୍ପର୍ଶ ବଳ ଦୁଇଟା ଦେଇଥିଲେ, ଗୋଟେ ମାଂସପେଶୀୟ ବଳ, ଆଉ ଗୋଟେ ହେଉଛି ଘର୍ଷଣ ବଳ। ତେବେ ଆମେ ଜାଣିବା ଘର୍ଷଣ ବଳ କ'ଣ। ଘର୍ଷଣ ଅର୍ଥାତ୍ ଘଷି ହେବ। ତାହେଲେ ଦୁଇଟା ପୃଷ୍ଠ ଯେତେବେଳେ ଘଷି ହେଉଛି, ପରସ୍ପର ମଧ୍ୟରେ ଗୋଟେ ବଳ କାର୍ଯ୍ୟ କରୁଛି, ତାକୁ କୁହାଯାଉଛି ଘର୍ଷଣ ବଳ। ତେବେ କୌଣସି ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗତି କଲାବେଳେ ଯେଉଁ ବଳ ଗତିର ବିପରୀତ ଦିଗରେ କାର୍ଯ୍ୟ କରେ, ତାକୁ କୁହାଯାଉଛି ଘର୍ଷଣ ବଳ। ଏଇଟା ବିପରୀତ ଦିଗରେ କାହିଁ କାର୍ଯ୍ୟ କଲା ନା, କାରଣ ଘର୍ଷଣ ଯୋଗୁଁ ଗୋଟିଏ ବସ୍ତୁର ଗତି ବା ବେଗ କମିଯାଏ। ତେଣୁ ଏଠି ଘର୍ଷଣ ବଳଟି ବିପରୀତ ଦିଗରେ ସେଥିପାଇଁ କାର୍ଯ୍ୟ କରେ। ଉଦାହରଣ ଦେବା, ଆମେ ବୁଝିପାରିବା। ଗୋଟେ ବଲ୍ଟିଏ ଯେତେବେଳେ ପଡ଼ିଆରେ ଗଡ଼ୁଛି, ଫୁଟବଲ୍ଟି କିଛି ସମୟ ଗଡ଼ି ଗଡ଼ି ଗଲା ପରେ ସେ ରହିଯାଉଛି। ତା'ର କାରଣ କ'ଣ ନା, ସେ ଯେତେବେଳେ ଘାସ ପଡ଼ିଆ ସହିତ ଘର୍ଷଣ ହେଉଛି, ତା'ର ବେଗ କମିଯାଉଛି, ଫଳରେ ସେ କିଛି ସମୟ ପରେ ସ୍ଥିର ହେଇଯାଉଛି। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ଆମେ ଦେଇପାରିବା। ଆମେ ଯେତେବେଳେ ସାଇକେଲ ଚଲାଉଛେ, ଆମେ ଯେତେବେଳେ ସାଇକେଲ ବ୍ରେକ୍ ଆପ୍ଲାଏ କରୁଛେ, ତ ସାଇକେଲର ଆମର ଯେଉଁ ରିମ୍ ଆଉ ବ୍ରେକ୍ ସୁ ଉଭୟ ମଧ୍ୟରେ ଘର୍ଷଣ ଫଳରେ କ'ଣ ହେଉଛି? ସାଇକେଲଟା କିଛି ସମୟ ପରେ ରହିଯାଉଛି। ତେଣୁ ଏଠି ଯେଉଁ ବଳ କାର୍ଯ୍ୟ କଲା, ସେ ହେଉଛି ଘର୍ଷଣ ବଳ। ଠିକ୍ ଆଉ କେଉଁଠି ଘର୍ଷଣ ବଳ କାର୍ଯ୍ୟ କରୁଛି ଆମେ ତ କ୍ୟାରମ୍ ଖେଳୁଛେ, ଆମର ଯେଉଁ କ୍ୟାରମ୍ ବୋର୍ଡ଼ ଆଉ ଆମର ଷ୍ଟ୍ରାଇକର୍ ଉଭୟ ଘଷି ହେବା ଫଳରେ ଷ୍ଟ୍ରାଇକର୍ଟି କିଛି ବାଟ ଗଲା ପରେ ପୁଣି ରହିଯାଉଛି ବା ତା'ର ବେଗରେ ପରିବର୍ତ୍ତନ ହେଉଛି। ଏଠି ମଧ୍ୟ ଗୋଟେ ବଳ କାର୍ଯ୍ୟ କରୁଛି, ତାକୁ କହିବା ଘର୍ଷଣ ବଳ। ତେବେ ଆମେ ସଂସ୍ପର୍ଶ ବଳ ବିଷୟରେ ଆଲୋଚନା କଲେ, ତାକୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ମାଂସପେଶୀୟ ବଳ ଆଉ ଗୋଟେ ଘର୍ଷଣ ବଳ ବିଷୟରେ ଆଲୋଚନା କଲେ। ଏବେ ଆମେ ଆଉ ଗୋଟେ ପ୍ରକାର ବଳ ଆଲୋଚନା କରିବା, ତାକୁ ଆମେ କହିବା ଅସଂସ୍ପର୍ଶ ବଳ। ତେବେ ଅସଂସ୍ପର୍ଶ ବଳ କ'ଣ? ମାନେ ଅସଂସ୍ପର୍ଶ ବଳ ମାନେ ହେଉଛି ଏଠି ବସ୍ତୁକୁ ଆମେ ସ୍ପର୍ଶ କରିବାନି, କିନ୍ତୁ ବଳ ପ୍ରୟୋଗ କରାଯିବ। ବସ୍ତୁକୁ ନ ଛୁଇଁକିରି ଆମେ ବଳ ପ୍ରୟୋଗ କରିବା। ତାହେଲେ ଯେଉଁ ବଳ ବସ୍ତୁକୁ ସ୍ପର୍ଶ ନ କରି କ୍ରିୟାଶୀଳ ହୁଏ, ତାକୁ କହିବା ଅସଂସ୍ପର୍ଶ ବଳ। କ'ଣ ସବୁ ଅସଂସ୍ପର୍ଶ ବଳରେ ଆମେ ନେଇଛେ? ଆମେ ତିନି ଭାଗରେ ବିଭକ୍ତ କରିଦେଇଛେ ଅସଂସ୍ପର୍ଶ ବଳ। ଗୋଟିଏକୁ ନେଇଛେ ଚୁମ୍ବକୀୟ ବଳ, ଦ୍ୱିତୀୟରେ ନେଇଛେ ସ୍ଥିର ବିଦ୍ୟୁତ ବଳ, ତୃତୀୟରେ ନେଇଛେ ମହାକର୍ଷଣ ବଳ। ଆ ବିଷୟରେ ଆମେ ଟିକେ ଟିକେ ଜାଣିବା। ପିଲାମାନେ, ଚୁମ୍ବକୀୟ ବଳ, ତମେ ସବୁ ଚୁମ୍ବକ ଦେଖିଥିବ। ଚୁମ୍ବକର ଦୁଇଟା ମେରୁ ଅଛି, ଗୋଟେ ଉତ୍ତର ମେରୁ, ଗୋଟେ ଦକ୍ଷିଣ ମେରୁ। ଆମେ ଜାଣିଛେ ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ତେଣୁ ଗୋଟିଏ ଦଣ୍ଡ ଚୁମ୍ବକର ଯଦି ଆମେ ଦୁଇଟା ଦଣ୍ଡ ଚୁମ୍ବକ ନେଇ ଗୋଟିଏର ଉତ୍ତର ମେରୁକୁ ଆଉ ଗୋଟିଏର ଉତ୍ତର ମେରୁ ପାଖକୁ ରଖିବା, ସେ ପରସ୍ପରକୁ ବିକର୍ଷଣ କରିବେ। କିନ୍ତୁ ଗୋଟିଏର ଉତ୍ତର ମେରୁକୁ ଆଉ ଗୋଟିଏର ଦକ୍ଷିଣ ମେରୁ ପାଖକୁ ରଖିଲେ ସେ ପରସ୍ପରକୁ ଆକର୍ଷଣ କରିବେ। ତେଣୁ ଆମେ ଦେଖ, ଯଦି ଏଇ ଚୁମ୍ବକ, ଆମର ବିଭିନ୍ନ ପ୍ରକାର ଚୁମ୍ବକ ଅଛି, ଦଣ୍ଡ ଚୁମ୍ବକ ଅଛି, ଅଶ୍ୱଖୁରାକୃତି ଚୁମ୍ବକ ଅଛି। ତେଣୁ ଆମେ ଯଦି ଏଇ ଚୁମ୍ବକ ପାଖରେ କିଛି ଲୁହା କଣ୍ଟା ପକାଇବା, ଆମେ ସେ ତାକୁ ନ ଛୁଇଁ ମଧ୍ୟ ଦୂରରୁ ତା ପାଖକୁ ଟାଣି ଆଣିବ। ତେଣୁ ଏଠି ଚୁମ୍ବକ ଲୁହା କଣ୍ଟା ଉପରେ ଏକ ପ୍ରକାର ବଳ ପ୍ରୟୋଗ କଲା, ଯାହାକି ନ ଛୁଇଁକିରି, ସ୍ପର୍ଶ ନ କରିକିରି। ସେଇଟା ହେଉଛି ଅସଂସ୍ପର୍ଶ ବଳ, ଯାହାକୁ ଆମେ କହୁଛେ ଚୁମ୍ବକୀୟ ବଳ। ତେଣୁ ଏଠାରେ ଆମେ କହିପାରିବା ଯେ ଚୁମ୍ବକୀୟ ବଳ ମଧ୍ୟ ଅସଂସ୍ପର୍ଶ ବଳର ଏକ ଉଦାହରଣ ଅଟେ। ତେବେ ଦ୍ୱିତୀୟ କଥା କହିବା କ'ଣ? ସ୍ଥିର ବିଦ୍ୟୁତ ବଳ। ତାହେଲେ ସ୍ଥିର ବିଦ୍ୟୁତ ବଳ କ'ଣ? ପିଲାମାନେ, ତୁମେ ସବୁ ଜାଣିଥିବ, ଆମେ ଯେତେବେଳେ ପାନିଆକୁ ଶୁଖିଲା ମୁଣ୍ଡରେ ଘଷିଦେବା, ଘଷିକିରି ତାକୁ ଆମେ ଟୁକୁଡ଼ା କାଗଜ ପାଖକୁ ନେଇଯିବା, ତାହେଲେ ସିଏ କ'ଣ କଲେ ନା କାଗଜକୁ ଆକର୍ଷଣ କରେ। ଏହାର କାରଣ କ'ଣ? ଏହାର କାରଣ ଏଇ ଯେଉଁ ପାନିଆ ମଧ୍ୟରେ ଏକ ପ୍ରକାର ଚାର୍ଜ ସୃଷ୍ଟି ହେଲା। ପାନିଆଟା ଯେହେତୁ ଚାର୍ଜିତ ହେଇଯାଇଛି, ଏହା କାଗଜକୁ ଆକର୍ଷଣ କଲା। ଏହା ଅଚାର୍ଜିତ ଥିଲା, ଏହାକୁ ସେ ଆକର୍ଷଣ କଲା। ତେଣୁ ଏଇଠି ଗୋଟେ ପ୍ରକାର ଯେଉଁ ବଳ କାର୍ଯ୍ୟ କଲା, ତାକୁ ଆମେ କହୁଛେ ସ୍ଥିର ବିଦ୍ୟୁତ ବଳ। ଏଠି ଗୋଟେ ପ୍ରକାର ବିଦ୍ୟୁତ ଚାର୍ଜ ସୃଷ୍ଟି ହେଲା। କେଉଁଥିରେ? ନା ପାନିଆରେ। ତେଣୁ ପାନିଆକୁ ଆମେ ଯେତେବେଳେ ନେଲେ କାଗଜ ପାଖକୁ, ସେ ତାକୁ ଟାଣି ଆଣିଲା। ତେଣୁ ଦୁଇଟି ଚାର୍ଜିତ ବସ୍ତୁ କିମ୍ବା ଗୋଟିଏ ଚାର୍ଜିତ ଆଉ ଗୋଟେ ଅଚାର୍ଜିତ ବସ୍ତୁ ମଧ୍ୟରେ ଯେଉଁ ବଳ କ୍ରିୟାଶୀଳ ହେଉଛି, ତାକୁ ଆମେ ସ୍ଥିର ବିଦ୍ୟୁତ ବଳ କହିବା। ଠିକ୍ ଅଛି। ତେବେ ଆମେ ଆଉ ଗୋଟେ ଉଦାହରଣ ଦେଇପାରିବା। ଆମେ ଗୋଟେ ବେଲୁନକୁ ଯଦି ଆମ ମୁଣ୍ଡ ଉପରେ ବା ବାଳ ପାଖରେ ରଖିବା, ଏହା ଆମ ମୁଣ୍ଡର ବାଳକୁ ଉପରକୁ ଟାଣିଦେବ, ଆକର୍ଷଣ କରିବ। ତେଣୁ ମୁଣ୍ଡର ବାଳ ଆମର ଛିଡ଼ା ହେଇଯିବ, କାରଣ ଏଠି ବେଲୁନର ଗୋଟେ ଚାର୍ଜ ହେଇଯାଇଛି, ସିଏ ଆକର୍ଷଣ କରୁଛି ମୁଣ୍ଡର ବାଳକୁ। ତେଣୁ ଏଠି କ'ଣ ହେଲା? ଏଠି ଗୋଟେ ଘର୍ଷଣ ବଳ କାର୍ଯ୍ୟ କଲା, ଯାହାକୁ ଆମେ କହିଲେ ସ୍ଥିର ବିଦ୍ୟୁତ ବଳ। ହେଲା। ତେବେ ବର୍ତ୍ତମାନ ଆମେ ଆଉ ଗୋଟିଏ ବଳ ପାଖକୁ ଯିବା, ସେ ହେଉଛି ଆମର ମହାକର୍ଷଣ ବଳ। ତାହେଲେ ମହାକର୍ଷଣ ବଳ କ'ଣ? ପିଲାମାନେ, ତୁମେ ସବୁ ଦେଖିଥିବ, ଆମର ଗଛରୁ ଯେତେବେଳେ ଫଳଟିଏ ପଡ଼ୁଛି, ସେ ତଳକୁ ଆସୁଛି। ତା'ର କାରଣ କ'ଣ? ତା'ର କାରଣ ପୃଥିବୀର ଗୋଟିଏ ଆକର୍ଷଣ ଶକ୍ତି ଅଛି। ସେ ସେଇ ଆକର୍ଷଣ ଶକ୍ତିକୁ ଆମେ କହୁଛେ ମାଧ୍ୟାକର୍ଷଣ ଶକ୍ତି। ସେ ମାଧ୍ୟାକର୍ଷଣ ଶକ୍ତି ପ୍ରତ୍ୟେକ ବସ୍ତୁକୁ ତା'ର କେନ୍ଦ୍ର ଆଡ଼କୁ ଟାଣୁଛି। ତେଣୁ ଆମେ ଯେତେବେଳେ ଫଳଟିଏ ଗଛରୁ ଛିଡ଼ିଲା, ସେ କ'ଣ ହେଉଛି? ତଳକୁ ଆସୁଛି। ଠିକ୍ ସେମିତି ଗୋଟେ ଇଟାଟେ ଉପରୁ ଫୋପାଡ଼ିଲେ ସେ ମଧ୍ୟ ତଳକୁ ଆସି ପଡ଼ୁଛି। ଏଇଠି କାରଣ ଇଏ ହେଉଛି ଗୋଟେ ପ୍ରକାର ବଳ, ଯାହାକୁ ଆମେ କହୁଛେ ମାଧ୍ୟାକର୍ଷଣ ବଳ। ଇଏ ମଧ୍ୟ ଏକ ପ୍ରକାର ଅସଂସ୍ପର୍ଶ ବଳ, କାରଣ ମାଧ୍ୟାକର୍ଷଣ ବଳଟା ଫଳକୁ ନ ଛୁଇଁ ତା ଉପରେ ମଧ୍ୟ ଏକ ବଳ ପ୍ରୟୋଗ କଲା। ଠିକ୍ ଅଛି। ତେଣୁ ଆମେ ମଧ୍ୟ ଆଉ ଜାଣିଥିବା, ସୂର୍ଯ୍ୟଙ୍କ ଚାରିପାଖରେ ଯେଉଁ ଗ୍ରହମାନେ ଘୁରୁଛନ୍ତି, ସୂର୍ଯ୍ୟଙ୍କର ଗୋଟେ ମହାକର୍ଷଣ ବଳ ଅଛି। ସେ ମହାକର୍ଷଣ ବଳ ଫଳରେ ଗ୍ରହମାନେ ତାଙ୍କ ଚାରିପାଖରେ ନିର୍ଦ୍ଦିଷ୍ଟ ଅକ୍ଷପଥରେ, ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ତେଣୁ ଏଇଠି ଯେଉଁ ବଳ କାର୍ଯ୍ୟ କରୁଛି, ତାକୁ ଆମେ କହୁଛେ ମହାକର୍ଷଣ ବଳ। ଏହା ମଧ୍ୟ ଏକ ପ୍ରକାର ଅସଂସ୍ପର୍ଶ ବଳ। ତେଣୁ ଏଇଠି ଆମେ ଅସଂସ୍ପର୍ଶ ବଳକୁ ତିନି ଭାଗରେ ବିଭକ୍ତ କରିଥିଲେ: ସ୍ଥିର ବିଦ୍ୟୁତ ବଳ, ମହାକର୍ଷଣ ବଳ ଆଉ ଗୋଟେ ଚୁମ୍ବକୀୟ ବଳ। ଏ ବିଷୟରେ ଜାଣିଲେ। ଆଜିର କାଳାଂଶ ଏତିକି।